ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପରେ ଭାରତବର୍ଷରେ କେଉଁଠି କେବେ ଶୁଣାଯାଉନି ଆଉ ହଇଜା ଅଛି ବୋଲି ଇଭିନ୍ ବିଶ୍ୱରେ ବି ମଧ୍ୟ ହଇଜା ଲୋପ ପାଇଲାଣି କିନ୍ତୁ ନବୀନ ବାବୁଙ୍କର ଏଇଟା ଶ୍ରେଷ୍ଠ ଉପହାର ଗୋଟିଏ ସ୍ମାର୍ଟ ସିଟି ଯେଉଁଟାକି ରାଉରକେଲା ଭଳି ସହରରେ ବର୍ତ୍ତମାନ ହଇଜାରେ ଆତଙ୍କ ଏବଂ ଲୋକେ ମରୁଛନ୍ତି ଠିକରେ ପାଣି ପାଉନାହାନ୍ତି ଇଏ ତ କହିଥିଲେ ବହୁତ ଜୋରେ ତିନି ଚାରି ଦିନ ଧରିକି ଚିତ୍କାର କରୁଛନ୍ତି ଯେ ଯାହା ଟ୍ରାନ୍ସଫର୍ମେସନ୍ ହେଇଛି ନବୀନ ବାବୁ କରିଛନ୍ତି ଏବଂ ସେ ଟ୍ରାନ୍ସଫର୍ମେସନର যি বাহক মুখ্য বাহক যা সবু বিজু জল কৈছিল সি তা দেখি পাৰি তাকে স্পষ্ট কৰোঁ যে এইভি ব্যৱস্থা কৰি যে ৰাউৰকেল ভট চিটিৰে বৰ্তমান হৈজা ব্য়া লা পূৰ্ আমি দেখিছো কাশীপুৰে হৈছিল হৈজা তেতিয়বা আমুোৱা টকু খাইকি মানে লোকে খাদ্য অভাৱ এইভাৱে অৱস্থা হৈছিল কিন্তু আজি ৰাউৰকেল হজা এইভাৱ ব্পিবা ইয়ে ଠୁ ଲଜ୍ଜାକର କଥା ଆଉ କିଛି ନଥାଏ ଏଥିରେ ସମଗ୍ର ରାଜ୍ୟବାସୀ ଲଜ୍ଜିତ ତେଣୁକରି ଏ ଯେଉଁ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ଅଯୋଗ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦେଇକି ପଳାଇବା ଉଚିତ ସ୍ୱାସ୍ଥ୍ୟ ହେଉଛି ରାଜ୍ୟ ସରକାରଙ୍କର ବିଷୟ ଯଦି ରାଜ୍ୟ ସରକାର ଅପାରଗ ରାଜ୍ୟ ସରକାର ସ୍ଥାଣୁ ତାହେଲେ ସିଏ ତାଙ୍କର ଅଯୋଗ୍ୟତା ପ୍ରକାଶ କରନ୍ତୁ ଏବଂ କେନ୍ଦ୍ରକୁ କୁହନ୍ତୁ କେନ୍ଦ୍ରୀୟ ଟିମ୍ ସାଙ୍ଗେ ସାଙ୍ଗେ ଆସିବ एटी एम्स टू आरंभ करून सबुसमे केंद्रीय सहायता मिळते केंद्रीय टीम आशीचं आता देखिंचं जापानी जर ठु आबे जे जे कोरोना समेर प्रस्तुत राज्य हात टेकिके लेखु